ଲାଲ ଓ ହଳଦିଆ ଦେଶୀ ଗୋଲାପରେ ହସୁଛି ବଗିଚା। ନାନା ଜାତିର ଫୁଲ ଭିତରେ ଆକର୍ଷଣୀୟ ହୋଇଉଠୁଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନେ ବଗିଚାର ଶୋଭା ଦେଖି ଆତ୍ମହରା ହେଉଛନ୍ତି। ପିଲାମାନଙ୍କ ମନରେ ଫୁଲ ପ୍ରତି ଅଧିକ ଖୁସି ଓ ଆକର୍ଷଣ ଥିବା ବାରି ହେଉଛି। ମେଡିକାଲ ପରିସରରେ ଏଭଳି ବଗିଚା ଯଥେଷ୍ଟ ମାନସିକ ଶାନ୍ତି ଓ ଚାପ ଦୂର କରୁଛି ବୋଲି କହନ୍ତି ଜଣେ ରୋଗୀଙ୍କ ସମ୍ପର୍କୀୟ। ଦେଖନ୍ତୁ ଦେଖିବାକୁ ପାଉଛନ୍ତି ଡିଏସ୍ଏଲ୍ ମେଡିକାଲରେ ବହୁତ କଷ୍ଟ ପଡ଼ିକି ଲଗେଇଛନ୍ତି, ଦେଖିଲେ ନା ଦେଖିବାକୁ ପାଉଛନ୍ତି ବହୁତ ରକ୍ଷଣ କରୁଛନ୍ତି। ଯାହା ବି ସିକ୍ୟୁରିଟି ପିଲାମାନେ ସବୁ ବହୁତ କେୟାର କରୁଛନ୍ତି। ମାଳି ଭାଇନାମାନେ ବହୁତ କଷ୍ଟ ପଡ଼ୁଛନ୍ତି, ମାନେ ଦିନ ରାତି ଯେମିତି କଷ୍ଟ ପଡ଼ୁଛନ୍ତି, ମାନେ ଅଫିସ୍ ଷ୍ଟାଫ୍ ବି ବହୁତ ମାନେ ହେଲ୍ପ କରୁଛନ୍ତି ଯେମିତିକି ଆଉ ଆଗକୁ ଲଗାଇବା ପାଇଁ। ମର୍ଣ୍ଣିଂ ଆୱାର୍ରୁ ଧରିକିରି ଇଭିନିଂ ଜାଗା ସବୁବେଳେ ଖାଲି ସେଲ୍ଫି ଉଠାଇବା ପାଇଁ ଭିତରେ ଚେଷ୍ଟା କରୁଛନ୍ତି, ହେଲେ ବି ଦିଆଯାଉନାହିଁ। ବାହାରୁ ଯାହା ଉଠାଇ ନେଇକି ଯାଉଛନ୍ତି ତାହା ନେଇକି ଯାଉଛନ୍ତି, ବହୁତ ଆକୃଷ୍ଟ ପାଇଁ 10 ମିନିଟ୍ 15 ମିନିଟ୍ 20 ମିନିଟ୍ ରହିଯାଉଛନ୍ତି ଦେଖିବା ପାଇଁ। ହଁ, ସ୍ୱାସ୍ଥ୍ୟ ମନ୍ତ୍ରୀ, ତା'ପରେ ଔଷଧ ଯାହା ଔଷଧ ଚାରା ଯାହା ଲଗା ହେଇଛି ତାହା ବି ଦେଖିବାକୁ ପାଉଛନ୍ତି ବହୁତ ଖୁସିରେ। ଏଠୁ ମାନେ ରିଟର୍ନ ହେଲାବେଳକୁ ବହୁତ ଖୁସିରେ ଯାଉଛନ୍ତି। ଗଛପତ୍ର ଦେଖିଲେ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଟାଇମ୍ ପାସ୍ ଲାଗୁଛି ଆମର ଫୁଲ ଫୁଲ ଦେଖିବା ପାଇଁ। ମିଶା ପିଲା ଛୁଆ ମିଶା ଦେଖିଲେ ମିଶା ଖୁସି ହେବେ, ଏଇଟା ଭଲ ଆମକୁ ବହୁତ ଭଲ ଲାଗୁଛି ଆଉ। ଲାଲ, ହଳଦିଆ, ଧଳା ଓ ଇସତ ଗୋଲାପୀ ରଙ୍ଗର ଉନ୍ନତ ପ୍ରଜାତିର ଗୋଲାପ ସହିତ ନାନା ପ୍ରକାର ଔଷଧୀୟ ବୃକ୍ଷଲତାରେ ସୁଶୋଭିତ ହୋଇଉଠିଛି ଏହି ବଗିଚା। ସରକାରୀ ମେଡିକାଲ କହିଲେ ଅପରିଷ୍କାର ଓ ଅପରିଚ୍ଛନ୍ନତା ବୋଲି ଲୋକଙ୍କ ମନରେ ଧାରଣାକୁ ଦୂର କରିଛି ଜୟପୁର ମେଡିକାଲର ଏହି ଫୁଲ ବଗିଚା। ଏହାକୁ ନିୟମିତ ଦେଖାରେଖା କରି ଏତେ ସୁନ୍ଦର କରିଛନ୍ତି ଜଣେ ମାଳି। ଟାଙ୍ଗରା ଜମିରେ ଏତେ ଫୁଲ କିଭଳି ଫୁଟାଉଛ ବୋଲି ଲୋକେ ଆସି ତାଙ୍କୁ ପଚରାଉଚରା କରୁଥିବା କହିଛନ୍ତି ଦାୟିତ୍ୱରେ ଥିବା ଜଣେ ମାଳି। ମେଡିକାଲ ପରିସରରେ ଲାଗିଥିବା ଫୁଲ ଓ ଅନ୍ୟ ସବୁଜିମା ଏକ ଅଲଗା ପ୍ରକାରର ମାନସିକତା ଦେଇଥାଏ ବୋଲି କହନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଠି ଗୋଲାପ ଗଛ ଲାଗିଛି ଆଜ୍ଞା, ଆଉ କନିଅର ଗଛ, ମନ୍ଦାର ଗଛ, ଆଉ ବାକି ରହିଲା ଆପଣଙ୍କର ହର୍ବାଲ ଗାର୍ଡ଼େନରେ ମେଡ଼ିସିନ ଗଛ ଗୁଡ଼ାକ ଲାଗିଛି ସାର୍। ଚାଇନା ଟୋକିଓ ଗଛ ଗୋଟେ ଲାଗିଛି ସାର୍, ଆଉ ହାଇବ୍ରିଡ଼ର ଗୋଲାପ ଗଛ ଲାଗିଛି। ସବୁଦିନ ଆସୁଛନ୍ତି ଆଜ୍ଞା ରୋଗୀମାନେ, ସକାଳେ ଆସିଲେ ଲାଇନ୍ରେ ଦାଢ଼ି ବାନ୍ଧି କରି ଦେଖୁଛନ୍ତି, ଆଉ ଖୁସି ହେଇକରି ଯାଉଛନ୍ତି ସେତିକି। ତ ନାଇଁ, ଆମର ତ ସେମିତି ଗଛ ନମ୍ବର ତ ମୁଁ କହିବାନି, ବହୁତ ଗଛ ଲାଗିଛି। ଆମର ପରିବେଶ ସ୍ୱଚ୍ଛତା, ଆମର ମାନସିକ ସ୍ତରରେ ରୋଗୀଙ୍କର ପରିବର୍ତ୍ତନ ତଥା ସୌନ୍ଦର୍ଯ୍ୟକରଣ, ଏମିତି ତିନିଟି ଉପରେ ଆଧାରିତ କରିକି ଆମର ଗାର୍ଡ଼େନ ରଖାଯାଇଛି ଆଉ ବିଭିନ୍ନ ଗଛ ଲଗାଯାଇଛି। ସେ ଭିତରୁ ଗୋଲାପ ଗଛଟା ଗୋଟେ ଭଲ ଶ୍ରେୟସ୍କର ଭାବରେ ଲଗାଯାଇଛି ଏବଂ ଏହା ଲୋକଙ୍କୁ ବହୁତ ଆକର୍ଷଣ କରୁଛି ତଥା ପରିବେଶକୁ ମଧ୍ୟ ବହୁତ ସ୍ୱଚ୍ଛତା ଦେଖାଉଛି, ପରିବେଶର ଉନ୍ନତି ବି ଘଟୁଛି ଏହାଦ୍ୱାରା। ସୁନ୍ଦର ପରିବେଶ ସୁସ୍ୱାସ୍ଥ୍ୟ ଦିଏ, ମନର ପୀଡ଼ା ଦୂର କରେ, ଏହାକୁ ସଫଳ କରାଇଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।